ଶୁଭ ସକାଳ ପିଲାମାନେ। ଆଜିର କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆସ, ଆଜି ତୁମ ସପ୍ତମ ଶ୍ରେଣୀ ଇତିହାସ ବହିର ମୋଗଲ ସାମ୍ରାଜ୍ୟ ପତନ ବିଷୟରେ ପଢ଼ିବା। ପାଠ ଆରମ୍ଭ କରିବା ପୂର୍ବରୁ ଆସ, ଏ ଚିତ୍ରଟିକୁ ଦେଖିବା। ହଁ ମ୍ୟାଡ଼ାମ। କହିଲ ପିଲେ, ସ୍କ୍ରିନରେ ଦେଖାଯାଉଥିବା ଏଇ ଚିତ୍ରଟି ଜାଣିପାରୁଛ କି? ହଁ ମ୍ୟାଡ଼ାମ। ପିଲାମାନେ, ଏଇ ଚିତ୍ରଟି ହେଉଛି ଲାଲକିଲ୍ଲା, ଯାହା ଉପରେ ଆମ ଦେଶର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରି ଦେଶକୁ ଉଦ୍ବୋଧନ ଦିଅନ୍ତି। ଏହି ଲାଲକିଲ୍ଲା ହେଉଛି ଅତୀତର ମୋଗଲ ସମ୍ରାଟମାନଙ୍କର ରାଜପ୍ରାସାଦ। ହଁ ମ୍ୟାଡ଼ାମ। ଭାରତରେ ଏହି ମୋଗଲମାନେ 200 ବର୍ଷରୁ ଅଧିକ ଶାସନ କରିଥିଲେ। ବାବର ଏହାର ମୂଳଦୁଆ ସ୍ଥାପନ କରିଥିଲେ। ଆକବର ନିରକ୍ଷର ହୋଇ ମଧ୍ୟ ତାଙ୍କର ଉଦାର ନୀତି ଓ ସୁଶାସନ ଦ୍ୱାରା ଏହାକୁ ଦୃଢ଼ୀଭୂତ କରିଥିଲେ। କିନ୍ତୁ ଔରଙ୍ଗଜେବଙ୍କ ଧର୍ମାନ୍ଧତା ଯୋଗୁଁ ମୋଗଲ ସାମ୍ରାଜ୍ୟର ପତନ ଆରମ୍ଭ ହୋଇଥିଲା। କୌଣସି ସାମ୍ରାଜ୍ୟର ସମୃଦ୍ଧି ସମ୍ପୃକ୍ତ ଦେଶର ଶାସକଙ୍କ ଦକ୍ଷତା ଓ ଚରିତ୍ରବତ୍ତା ଉପରେ ନିର୍ଭର କରିଥାଏ। ଔରଙ୍ଗଜେବଙ୍କ ପରବର୍ତ୍ତୀ ଶାସକମାନଙ୍କ ନିକଟରେ ଏହାର ଅଭାବ ହେତୁ ବିରାଟ ମୋଗଲ ସାମ୍ରାଜ୍ୟର ପତନ ହୋଇଥିଲା। ମୋଗଲ ସାମ୍ରାଜ୍ୟର ପତନ ପାଇଁ ମୁଖ୍ୟତଃ ପାଞ୍ଚଟି କାରଣ ଥିଲା। ସେଗୁଡ଼ିକ ହେଲା କେନ୍ଦ୍ର ଶକ୍ତିର ଦୁର୍ବଳତା, ଅର୍ଥନୈତିକ କାରଣ, ଧର୍ମଗତ କାରଣ, ପ୍ରାଦେଶିକ ଶାସକମାନଙ୍କ ଦ୍ୱାରା ସ୍ୱାଧୀନତା ଘୋଷଣା, ବୈଦେଶିକ ଶତ୍ରୁ ଆକ୍ରମଣ। ଆଜି ଆମେ ତନ୍ମଧ୍ୟରୁ ପ୍ରଥମ ଦୁଇଟି କାରଣ ଉପରେ ଆଲୋଚନା କରିବା। ପ୍ରଥମ କାରଣଟି ହେଉଛି କେନ୍ଦ୍ର ଶକ୍ତିର ଦୁର୍ବଳତା। ପିଲାମାନେ, ଏ ଚିତ୍ରଟିକୁ ଦେଖିପାରୁଛ? ହଁ ମ୍ୟାଡ଼ାମ। ଏହା ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଫଟୋଚିତ୍ର ଅଟେ। ଏହାଙ୍କ ପରବର୍ତ୍ତୀ ଶାସକମାନେ ଭୋଗବିଳାସରେ ବୁଡ଼ି ରହି ରାଜକାର୍ଯ୍ୟ ପ୍ରତି ସେତେ ଧ୍ୟାନ ଦେଲେ ନାହିଁ। ଅସାଧୁ ଅମୀର ଓ ସ୍ୱାର୍ଥନ୍ୱେଷୀ ରାଜକର୍ମଚାରୀମାନଙ୍କ କୁଚକ୍ରାନ୍ତ ଫଳରେ ମୋଗଲ ଦରବାରରେ ଗୋଷ୍ଠୀ ବିବାଦ ଲାଗି ରହିଥିଲା, ଯାହାଫଳରେ କେନ୍ଦ୍ର ଶାସନରେ ଦୁର୍ବଳତା ଦେଖାଦେଲା। ଦିଲ୍ଲୀର ଆଖପାଖ ଅଞ୍ଚଳକୁ ଛାଡ଼ିଦେଲେ ସୁଦୂର ପ୍ରଦେଶଗୁଡ଼ିକରେ କେନ୍ଦ୍ର ଶକ୍ତିର କୌଣସି କର୍ତ୍ତୃତ୍ୱ ରହିଲା ନାହିଁ। ମୋଗଲ ଦରବାରରେ ଗୋଷ୍ଠୀ ବିବାଦ ଯୋଗୁଁ କେନ୍ଦ୍ର ଶକ୍ତି ଆହୁରି ଦୁର୍ବଳ ହୋଇଗଲା। ଦ୍ୱିତୀୟ କାରଣଟି ହେଉଛି ଅର୍ଥନୈତିକ କାରଣ। ପିଲାମାନେ, ସ୍କ୍ରିନରେ ଥିବା ଏହି ଚିତ୍ରଟିକୁ ଦେଖିପାରୁଛ? ହଁ ମ୍ୟାଡ଼ାମ। ପିଲାମାନେ, ଏହାକୁ ଚିହ୍ନି ପାରୁଛ? ନା ମ୍ୟାଡ଼ାମ। ପିଲାମାନେ, ଏଇ ଚିତ୍ରଟି ହେଉଛି ଜାହାଙ୍ଗୀରଙ୍କ ବେଗମ ନୁରଜାହାଁଙ୍କ। ସମ୍ରାଟ ଆକବରଙ୍କ ପରବର୍ତ୍ତୀ ଶାସକମାନଙ୍କର ବିଳାସ ବ୍ୟସନ ଯୋଗୁଁ ଶାସନ ପ୍ରଣାଳୀର ପରିବର୍ତ୍ତନ ସହିତ ଅର୍ଥନୀତିର ଅଧୋଗତି ହୋଇଥିଲା। ମୋଗଲ ସମ୍ରାଟ ଜାହାଙ୍ଗୀର ବିଳାସ ବ୍ୟସନରେ ବୁଡ଼ି ରହିବା ଯୋଗୁଁ ତାଙ୍କର ବେଗମ ନୁରଜାହାଁ, ଯାହାର ଫଟୋଚିତ୍ର ସ୍କ୍ରିନରେ ଦେଖୁଛ, ସେ ନିଜ ହାତକୁ ଶାସନ ଭାର ନେଲେ। କିନ୍ତୁ ମୋଗଲ ସାମ୍ରାଜ୍ୟର ଅର୍ଥନୀତି ପ୍ରତି ଆବଶ୍ୟକ ଦୃଷ୍ଟି ଦେଲେ ନାହିଁ। ତାଙ୍କ ପରେ ସମ୍ରାଟ ଶାହଜାହାଁ ବିଳାସମୟ ତଥା ବ୍ୟୟବହୁଳ ରାଜପ୍ରାସାଦ ଓ ସୌଧ ନିର୍ମାଣ କରାଇଥିଲେ। ତୁମେ ଦେଖୁଥିବା ତାଜମହଲ ଏବଂ ତୁମେ ଶୁଣିଥିବା ମୟୂର ସିଂହାସନ ତନ୍ମଧ୍ୟରୁ ଅନ୍ୟତମ। ଏହି ମୟୂର ସିଂହାସନରେ 1150 କେଜି ସୁନା ଏବଂ 230 କେଜି ଦୁର୍ମୂଲ୍ୟ ପଥର ଲାଗିଥିଲା, ଯାହାର ଆନୁମାନିକ ମୂଲ୍ୟ 4.5 ଶହ କୋଟି ହେବ। ଏହିପରି ବିଳାସମୟ ଏବଂ ବ୍ୟୟବହୁଳ କାରୁକାର୍ଯ୍ୟ ପାଇଁ ଆବଶ୍ୟକୀୟ ଅର୍ଥ ନିମନ୍ତେ ଭୂରାଜସ୍ୱକୁ 50%କୁ ବୃଦ୍ଧି କରାଯାଇଥିଲା। ଏହା ସହିତ ମୋଗଲ ସାମ୍ରାଜ୍ୟ ରକ୍ଷା ପାଇଁ କ୍ରମାଗତ ଯୁଦ୍ଧ ଲାଗିବା ଯୋଗୁଁ ରାଜକୋଷ ଶୂନ୍ୟ ହୋଇଗଲା। ଅର୍ଥାଭାବରୁ ବ୍ୟବସାୟ ଏବଂ ଦୁର୍ଭିକ୍ଷ ହେବା ଫଳରେ ଆର୍ଥିକ ଅଭାବ ଦେଖାଦେଇଥିଲା। ପିଲାମାନେ, ଆଜି ମୋଗଲ ସାମ୍ରାଜ୍ୟର ପତନର ଦୁଇଟି କାରଣ ବିଷୟରେ ତ ଜାଣିଲେ, ଅବଶିଷ୍ଟ ତିନିଟି କାରଣକୁ ଆଗାମୀ କାଳାଂଶରେ ଆଲୋଚନା କରିବା। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେବା। ମ୍ୟାଡ଼ାମ, ନମସ୍କାର। ନମସ୍କାର।